ଅଘୋଷିତ ଲାଇନ୍ କାଟୁଛନ୍ତି। ନିମ୍ନମାନର ମେଣ୍ଟେନାନ୍ସ ସେମାନଙ୍କର। ଯୋଉଠି ଟ୍ରାନ୍ସଫର୍ମର 100 କିଲୋୱାଟ ଦରକାର ସେଠି ଆମେ 50 କିଲୋୱାଟ ଲଗାଉଛୁ, ଯୋଉଠି 500 କିଲୋୱାଟ ଦରକାର ସେଠି 150 କିଲୋୱାଟ ଲଗାଉଛନ୍ତି। ଲୋକଙ୍କର ଲୋଡ ଅଛି, ଲୋକ ଖରା ଦିନେ ଏସି ଟିକେ ଘରେ ଲଗାଉଛନ୍ତି, ଲାଇନ୍ କଟି ଯାଉଛି, ଫ୍ୟୁଜ୍ ଉଡ଼ି ଯାଉଛି, ଏମାନେ ଫ୍ୟୁଜ୍ ପକେଇବାକୁ ମଧ୍ୟ ଯାଉନାହାନ୍ତି। ଯୋଉଠି 10 ମିନିଟରେ ଫ୍ୟୁଜ୍ ପଡ଼ିବା କଥା ସେଠି ଘଣ୍ଟାରେ ଯାଉଛି। ଘରେ ଛୋଟ ଛୋଟ ଛୁଆ, ଡାକ୍ତରଖାନା, ଘର ମାନଙ୍କରେ ବୁଢା ବୁଢୀ ବୁଜୁର୍ଗ ଲୋକମାନେ କୋଭଳି ଭାବରେ କଲବଲ ହଉଛନ୍ତି। ଆପଣମାନେ ତ ସାମ୍ବାଦିକ ଭାଇମାନେ, ନୟାଗଡ଼ ଆମେ ଲୋକର ସମସ୍ତେ ଆଜିକି 2 ମାସ ହେଲା କୋଉ ଭଳିଆ କଲବଲ କରୁଛନ୍ତି ଆପଣ ଦେଖନ୍ତୁ। ଆଜି ବାଧ୍ୟ ହେଇଛୁ ଆମେ ଚେତେଇ ଦେଉଛୁ। ଆଜି ନୟାଗଡ଼ରେ ହେଇଛି ସାରା ଜିଲ୍ଲାରେ ଆସନ୍ତା କାଲି 9ଟାରୁ 11ଟା ପୁଣି ନୟାଗଡ଼ ରାଜବାଟୀରେ ସାରା ଜିଲ୍ଲାର ପ୍ରତ୍ୟେକ ବ୍ଲକ ମୁଖ୍ୟାଳୟରେ ଟାଟା ପାୱାର ଅଫିସ କାଲି ଘେରାଉ ହବ। ଏ ହଉଛି କଂଗ୍ରେସର ଡାକରା। ରାଜରାସ୍ତା ହଉଛି କଂଗ୍ରେସର ଠିକଣା ଆଗାମୀ ଦିନରେ ନୟାଗଡ଼ ଜନସାଧାରଣଙ୍କ ସ୍ୱାର୍ଥ ପାଇଁ। ମୁଁ ଶିବରଞ୍ଜନ ସାହୁ, ଛାତ୍ର କଂଗ୍ରେସ ଜିଲ୍ଲା ନୟାଗଡ଼। ଆଜ୍ଞା, ଅଘୋଷିତ ବିଦ୍ୟୁତ କାଟ ଆଗ ପଚାରିବା କଥା କଣ ପାଇଁ ହଉଛି? ଯେତେବେଳେ ମୁଖ୍ୟମନ୍ତ୍ରୀ କହିଲେ ଯେ ଯେଉଁ ଡିଭିଜନରେ ଯେଉଁ ଡିଷ୍ଟ୍ରିକ୍ଟର ଆମର ଟିପିସିଡିଏଲ ଡିଭିଜନରେ ଅଘୋଷିତ ବିଦ୍ୟୁତ କାଟ ହବ ତାଙ୍କ ଯନ୍ତ୍ରୀ ଏବଂ ନିର୍ବାହୀ ଯେ ଇଞ୍ଜିନିୟର ମାନେ ଅଛନ୍ତି ତାଙ୍କୁ ଆରେଷ୍ଟ କରାଯିବ। କୁଆଡେ ଗଲା ଆରେଷ୍ଟ? ଆଜ୍ଞା, ବିଜେପି ବାଲା ଆପଣ ବିଗତ ଦିନରେ ଦେଖିଥିବେ ଥାନା ଭିତରେ ପଶି ଆମର ଜଣେ ଭଦ୍ର ଆମର ସହନଶୀଳ ପୋଲିସ ବାଲାଙ୍କୁ କୋଉ ଭଳି ବ୍ୟବହାର କରି ହାତ ଉଠାଉଛନ୍ତି ମାରିବାକୁ। ସେମାନଙ୍କୁ କାହିଁ ଆରେଷ୍ଟ କରାଗଲାନି ତ? ଏମାନଙ୍କୁ ବି ଆରେଷ୍ଟ କରାଗଲାନି ତ? ଆମେ ଅଣ୍ଡା ଟମାଟ ମାର କରିଛୁ, କାଲି ଆମକୁ ତ ଆରେଷ୍ଟ କରିଦେବେ। ଆଜ୍ଞା, ହେଲେ ବି କଂଗ୍ରେସ ବାଲାଙ୍କର ରକ୍ତ ଏତିକି କମଜୋର ନୁହଁ ଯାଙ୍କ ଜେଲର ଲୁହା ଆମକୁ ଦବେଇ ଦବ। ଟୋଟାଲି ହେଇପାରିବ ନାହିଁ। ଯୋଉ ଯାଙ୍କେ ଅଘୋଷିତ ବିଦ୍ୟୁତ କାଟ ବନ୍ଦ ହେଇନାହିଁ ସେଇ ଯାଙ୍କେ ଅଣ୍ଡା ଟମାଟରେ ଏମାନଙ୍କୁ ଗାଧା ଯିବ। ବିଗତ ଦିନରେ ଯଦି ଏମାନେ ନ ସୁଧରନ୍ତି, ଯଦି ଅଘୋଷିତ ବିଦ୍ୟୁତ କାଟ ବନ୍ଦ ନ ହୁଏ ତାହେଲେ ଅଣ୍ଡା ଟମାଟୋ ଛାଡନ୍ତୁ, ଲଙ୍କା ବାମ୍ଫ ଦେଇକି ଚାବି ପକେଇ ଦେଇକି ପଳେଇବୁ, ଭିତରେ ଯନ୍ତ୍ରୀ ଆଉ ନିର୍ବାହୀ ଯନ୍ତ୍ରୀ ଥିବେ। ବିଦ୍ୟୁତ କାଟ ଏହାପରେ ବି ଆପଣଙ୍କ ଅଗ୍ରହଣ କରିବାରେ ଯୋଉଭଳି ଷ୍ଟେପ୍ ନେବେ ଏହାକୁ ଆପଣ ପ୍ରଥମତଃ କ'ଣ କହିବେ? ପ୍ରଥମତଃ ଆମର ଲୋ ଭୋଲ୍ଟେଜ୍ ଆଉ ଅଘୋଷିତ ବିଦ୍ୟୁତ କାଟ ବିଷୟରେ ମୁଁ କହିବି। ଅଘୋଷିତ ବିଦ୍ୟୁତ କାଟ ଜମା ହେଉନାହିଁ। ବର୍ତ୍ତମାନ ଯେଉଁ ସିଚୁଏସନ୍ରେ ହିଟ୍ ୱେଭ୍ ଚାଲିଛି, ଏ ହିଟ୍ ୱେଭ୍ ସମୟରେ କାଳବୈଶାଖୀ ହେଉଛି, ତା ସହିତ ଲାଇଟନିଂ ହେଉଛି, ତାହା ଯୋଗୁଁ ଲାଇନ୍ କଟୁଛି। ସେଇଟାକୁ ସେମାନେ ଅଘୋଷିତ ବିଦ୍ୟୁତ କାଟ ଆଖ୍ୟା ଦେଉଛନ୍ତି ଆକ୍ଚୁଆଲି। ତ ଆମେ କିନ୍ତୁ ଲାଇନ୍ କଟିଲା ପରେ ଯେଉଁ ପ୍ରାକୃତିକ ଦୁର୍ବିପାକ ଲାଇନ୍ କଟିଲା ପରେ ଆମର ଷ୍ଟାଫ୍ ଇମିଡ଼ିଏଟ୍ ତାକୁ ଷ୍ଟେପ୍ ନେଉଛନ୍ତି, କାମ କରୁଛନ୍ତି। କମ୍ ଷ୍ଟାଫ୍ ଥିଲେ ବି ଯେହେତୁ ମ୍ୟାକ୍ସିମମ୍ ଆମର 320 ପାଖାପାଖି ଷ୍ଟାଫ୍ ଆମର ଯେଉଁ ଧାରଣାରେ ଅଛନ୍ତି ଭୁବନେଶ୍ୱରରେ ଅଛନ୍ତି, ଉଠି ନାହାନ୍ତି ବର୍ତ୍ତମାନ ସୁଦ୍ଧା। ତ ଆମେ ବାହାରୁ ମାତ୍ର 40-50 ପିଲା ନେଇକି ତାକୁ କାମ କରୁଛୁ, ଆଡ଼ଜଷ୍ଟ କରୁଛୁ। ତଥାପି ଆମେ ରାତି ଦିନ ଏକ କରିକି ଆମ କଞ୍ଜୁମରମାନଙ୍କୁ 100% ସର୍ଭିସ୍ ଦେଉଛୁ। ଆଉ ଯେଉଁଟା ଲୋ ଭୋଲ୍ଟେଜ୍ କଥା, ଯେହେତୁ ବହୁତ ବର୍ତ୍ତମାନ ଲୋଡ଼୍ ପଡ଼ୁଛି, ଏସି ଅନବାଲାନ୍ସ ଲୋଡ଼୍ ହେଉଛି, ଏସି ମନ ଇଚ୍ଛା ଲଗାଉଛନ୍ତି ଲୋକ, ଲଗାନ୍ତୁ ଠିକ୍ ଅଛି, କିନ୍ତୁ ଡିପାର୍ଟମେଣ୍ଟ ଜଣେଟା ବାଲାନ୍ସ କରିକି ଆମେ କରିଦେଉଛୁ, ଆଉ ଲୋ ଭୋଲ୍ଟେଜ୍ ଇସ୍ୟୁଟା ରହନ୍ତା ନାହିଁ। କଂଗ୍ରେସ ପକ୍ଷରୁ ଯେଉଁ କରାଗଲା ଅଣ୍ଡା ମାଡ଼ ଗଲା ଏଇଟାକୁ କେମିତି ଦେଖୁଛନ୍ତି? ସେ ତାକୁ କରିଛନ୍ତି, ଆଉ ସେଟାକୁ ଆମେ କ'ଣ କରିବା? ସେପରେ ଆମେ ନିହାତି ଆମର ପୋଲିସ ଭାଇମାନେ ବି ଅଛନ୍ତି, ତ ତାକୁ ଅଲରେଡ଼ି ରେକର୍ଡ଼ିଂ କରାହେଇଛି। ତାପରେ ଯାହା ଲିଗାଲ୍ ୱେରେ ଯାହା ଆକ୍ସନ୍ କ'ଣ ହେଇଛି, କ'ଣ କରିଛନ୍ତି? ଯେଉଁ ଅଣ୍ଡା ମାଡ଼ କରିଛନ୍ତି, ଟମାଟୋ କରିଛନ୍ତି, ଯାହା ଲିଗାଲ୍ ୱେରେ ଯାହା ଆକ୍ସନ୍ ହେବ ସେ କିଛି ନାହିଁ। ସେଇଟା ଆଗରୁ କ'ଣ ଜଣେଇଥିଲେ ସେମାନେ ପ୍ରୋଟେଷ୍ଟ କରିବେ? ପ୍ରୋଟେଷ୍ଟ କରିବେ ବୋଲି ଆମକୁ ଅଫିସିଆଲି ଜଣେଇନାହାନ୍ତି, ବଟ୍ ମିଡ଼ିଆରେ ଯାହା ଆସିଥିଲା, ମିଡ଼ିଆରେ ଆମେ ଜାଣିଥିଲୁ ପ୍ରୋଟେଷ୍ଟ କରିବେ ବୋଲି। କିନ୍ତୁ ଅଣ୍ଡା ମାଡ଼ ଟମାଟୋ ମାଡ଼ ବିଷୟରେ କୌଣସି ପ୍ରକାର ଇନଫର୍ମେସନ୍ ନଥିଲା। ଓନ୍ଲି ସେମାନେ କହିଥିଲେ ଆସିବେ, ଘେରାଉ କରିବେ, ପ୍ରତିବାଦ କରିବେ ଏବଂ ଡିସ୍କସନ୍ କରିବେ। ଦେଖାଯିବ, ଆମେ କଥା ହେବୁ ଆମ ହେଡ୍ ଅଫିସ୍ ସହିତ। ହେଡ୍ ଅଫିସ୍ ଯାହା ଆମକୁ ଗାଇଡ଼ କରିବ, ଆମ ଲିଗାଲ୍ ସେଲ୍ ବି ଅଛନ୍ତି, ଲିଗାଲ୍ ସେଲ୍ ଯାହା ଆମକୁ ଗାଇଡ଼ କରିବେ ସେ ଅନୁସାରେ ଆମେ କାମ କରିବୁ। ଯେଉଁଭଳି କଲେ ଯେଉଁ କାଣ୍ଡ ଯେକୌଣସି ଅଫିସ୍ ବା ଯେକୌଣସି ଲୋକକୁ ଅଣ୍ଡା ମାଡ଼ କରିବା, ଟମାଟୋ ମାଡ଼ କରିବା ଖରାପ, ସେଇଟା ହେଉଛି ଗଣତନ୍ତ୍ରର ବିରୋଧୀ ପୁରା। ଏଇଟା ଷ୍ଟିଲ୍ ଆମେ ଆମ ହେଡ୍ ଅଫିସ୍ ସହିତ କଥା ହେବୁ। ଆମେ ହେଡ୍ ଅଫିସ୍ ଆମେ ଯେମିତି ଗାଇଡ଼ କରିବା ଆମେ ସେ ଅନୁସାରେ କରିବୁ। କିନ୍ତୁ ଟାଟା ପାୱାର 100% ଆମେ ସପୋର୍ଟ ଦେଇକି ଆମେ ଯେଉଁ ଏଫର୍ଟ ଦେଇକି ବିଦ୍ୟୁତ ସେବା ଯୋଗାଉଛୁ, ଲୋକଙ୍କୁ ଜମା ଶୋଷଣ କରାଯାଉ ନାହିଁ। ଲୋକଙ୍କ ଫର ହିଁ ଆମେ ସବୁବେଳେ ଅଛୁ। ଗ୍ରହଣ କରିବେନି ଲୋ ଭୋଲ୍ଟେଜ୍? ଲୋ ଭୋଲ୍ଟେଜ୍ ହେଉଛି, ନୋ ଇସ୍ୟୁ। ଲୋ ଭୋଲ୍ଟେଜ୍ କିଛି ଅଞ୍ଚଳ ହେଉଛି, ଯେହେତୁ ଓଭରଲୋଡ଼ ହେଉଛି, ଓଭରଲୋଡ଼ ସବୁ ଗ୍ରିଡ୍ ବି ବର୍ତ୍ତମାନ ଲୋ ଭୋଲ୍ଟେଜ୍ ଅଛି। କେବେ ସୁଧାରିବେ? ସୁଧାରେ ଆ ପରେ କାମ ଚାଲିଛି, ନିହାତି ସୁଧରିଯିବ।